ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା। ରେସିପିଟିର ନାଁ ହେଉଛି ଓଉ ଖଟା। ତ ଓଉ ଖଟା ବନେଇବା ପାଇଁ ଏପରି ଭାବରେ ଓଉକୁ କେମିତି ସହଜେ କାଟିବା ଦେଖନ୍ତୁ। ପ୍ରଥମେ ତାକୁ ଫାଳ କରିନେବା ମଝିରୁ। ତାପରେ ତା'ର ଖଣ୍ଡ କରିସାରିଲା ପରେ ତା'ର ମଝିର ଯେଉଁ ଫୁଲ, ନାଳୁଆ ଫୁଲଟିକୁ ବାହାର କରିନେବା। ତାପରେ ତାକୁ ସରୁ ସରୁ ସାଇଜ୍ର କାଟି ନେବା ଖଟା ବନେଇବା ପାଇଁ ଏବଂ ତା'ର ଚୋପା ଛଡ଼େଇ ନେବା। ଉପରର ଟାଣୁଆ ଗ୍ରୀନ୍ ଚୋପାଟି ଛଡ଼େଇ ନେବା, ତଳ ପାଖର ଚୋପାଟି ଛଡ଼େଇ ନେବା ଏବଂ ଚୋପା ଛଡ଼େଇକି ଭଲ ଭାବରେ ତାକୁ ସଫା କରିନେବା। ଦେଖନ୍ତୁ, ଏପରି ଭାବରେ ଚୋପାଟା ଥିଲେ ଭଲ ଭାବରେ ସିଝି ନଥାଏ, ତେଣୁ ଚୋପାଟା ଛଡ଼େଇ ନେବା। ତାକୁ ଟିକେ ଛେଚି ଦେବା ଏହିପରି ଭାବରେ। ବର୍ତ୍ତମାନ ଛେଚି ସାରିଲା ପରେ ପ୍ୟାନ୍ ବସେଇ ଦେଇ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ଦେଇଦେବା। ତେଲ ଗରମ ହେଇଯାଇଛି। କଟା ସେ ସଫା ହେଇଥିବା ଓଉକୁ ପକାଇ ଭାଜି ନେବା। ହଳଦୀ ଗୁଣ୍ଡ 1 ଚାମଚ ଏବଂ ଲୁଣ ଟିକେ ଦେଇ ତାକୁ କିଛି ସମୟ ଓଉକୁ ଭାଜି ନେବା। ଯଦି ଓଉ ଅତ୍ୟଧିକ ଖଟା ହେଇଥିବ, ତେବେ ସେଥିରେ ଟିକେ ପାଣି ଦେଇ ତାକୁ ସିଝେଇ ଦେବା। ସେ ପାଣିକୁ ବାହାର କରିଦେବା, ଯାହାଫଳରେ ଖଟା ଅଂଶ କମିଯିବ। ଯଦି ଓଉ ଅଧିକ ଖଟା ହେଇନଥିବ, ତେବେ ତାକୁ ଏପରି ଭାବରେ ପ୍ରଥମେ ଭାଜି ନେବା ଟିକେ କିଛି ସମୟ। ଓଉ ଭାଜି ହେଇଯାଇଛି। ବର୍ତ୍ତମାନ ପ୍ୟାନ୍କୁ ଆଉଥରେ ବସେଇ ନେବା। ସେଥିରେ ସୋରିଷ ତେଲ 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେବା। ତାପରେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ସେଥିରେ ଆମେ ପଞ୍ଚ ଫୁଟଣ ଦେଇ ଫୁଟେଇ ଦେବା। ପଞ୍ଚ ଫୁଟଣ ଦେଇ ଫୁଟେଇ ସାରିବା ପରେ ବର୍ତ୍ତମାନ ଭୃସୁଙ୍ଗା ପତ୍ର ଏବଂ ଶୁଖିଲା ଲଙ୍କା ଦେଇ ତାକୁ ଫୁଟେଇ ନେବା। ଦେଖନ୍ତୁ, ତାପରେ ଆମେ ସେଥିରେ ସୋରିଷ ଏବଂ ରସୁଣର ପେଷ୍ଟ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେବା। ତାକୁ କିଛି ସମୟ ଭାଜିଦେବା ଭଲ ଭାବରେ। ତାପରେ ସେଥିରେ ଅଳ୍ପ ପାଣି ଦେଇଦେବା ଏବଂ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ କିଛି ସମୟ ମିକ୍ସ କରିନେବା। ତାପରେ ତାକୁ ପାଣି ଗୋଟେ ବାଉଲ୍ ଦେଇ ବର୍ତ୍ତମାନ ତାକୁ ଫୁଟିବାକୁ ଛାଡ଼ିଦେବା ସୋରିଷକୁ। ସୋରିଷ ଯେତେ ଫୁଟିବ, ତା'ର କଞ୍ଚା ବାସ୍ନା, ସ୍ମେଲ୍ ସେତିକି ପଳେଇବ। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଚିନି କିମ୍ବା ଗୁଡ଼ ଆଡ଼୍ କରିନେବା। ଖଟା ଆମର ଯେତିକି ମିଠା ଦରକାର, ସେଇ ଅନୁସାରେ ଚିନି କିମ୍ବା ଗୁଡ଼ ଆଡ଼୍ କରିନେବା। ଫୁଟି ଯିବା ପରେ ଓଉକୁ ପକାଇଦେବା, କିଛି ସମୟ ଫୁଟେଇଦେବା। ରେଡ଼ି ହେଇଗଲା ଓଉ ଖଟା। ହେଇପାରିବ ରେଡ଼ି ଓଉ ଖଟା। ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।